ନମସ୍କାର ବନ୍ଧୁଗଣ, ଆଜି ଆମେ ଏ ଭିଡ଼ିଓରେ ସନ୍ଧ୍ୟା ଦୀପ ଜଳାଇବାର ଅନେକ ନୀତି ନିୟମ ବିଷୟରେ ଜାଣିବା, ଯେମିତିକି ସନ୍ଧ୍ୟା ଦୀପ କେତେବେଳେ ଜଳାଇବା ଉଚିତ, ସନ୍ଧ୍ୟା ଦୀପ ଜଳାଇବାର ସଠିକ୍ ସମୟ, ଦୀପ ଜଳାଇବା ସମୟରେ ଆମେ କେଉଁ ନିୟମ ପାଳନ କରିବା ଉଚିତ, ଯଦି ସନ୍ଧ୍ୟାରେ ଦୀପ ଜାଳୁଛେ ତେବେ କ'ଣ ଗାଧୋଇବା ଜରୁରୀ ଅଟେ, ମାନେ ବିନା ଗାଧୋଇ ସନ୍ଧ୍ୟାର ପୂଜା କରିବା ଉଚିତ ନା ଉଚିତ ନୁହେଁ, ସନ୍ଧ୍ୟା ସମୟରେ ଘରେ କେତୋଟି ଦୀପ ଜଳାଇବା ଏବଂ କେଉଁ କେଉଁ ସ୍ଥାନରେ ଜଳାଇବା ଉଚିତ, ଦୀପ ଜଳାଇବା ସମୟରେ କେଉଁ ମନ୍ତ୍ର ଜପ କଲେ ଘରୁ ଦରିଦ୍ରତା ଦୂର ହୋଇଯିବ, କୌଣସି ମନୋକାମନା ପୂର୍ତ୍ତି ପାଇଁ ସନ୍ଧ୍ୟା ଦୀପ କିପରି ଭାବରେ ଜଳାଇବା ଉଚିତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଏହିସବୁ ପ୍ରଶ୍ନର ଉତ୍ତର ମୁଁ ଶାସ୍ତ୍ର ଅନୁସାରେ ଆପଣଙ୍କୁ କହିବାକୁ ଯାଉଛି। ଏହିସବୁ ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ହର୍ ହର୍ ମହାଦେବ ନିଶ୍ଚୟ ଲେଖନ୍ତୁ। ତେବେ ସର୍ବପ୍ରଥମେ ଚାଲନ୍ତୁ ଜାଣିବା କି ସନ୍ଧ୍ୟା ଦୀପ ଜଳାଇବା ପୂର୍ବରୁ ସ୍ନାନ କରିବା ଉଚିତ ନା ଉଚିତ ନୁହେଁ। ଶାସ୍ତ୍ର ଅନୁସାରେ ସକାଳର ପୂଜା ଆପଣ ଗାଧୋଇ ଶୁଦ୍ଧ ପବିତ୍ର ହୋଇ କରିବା ଉଚିତ, ସକାଳର ପୂଜା ସ୍ନାନ ନକରି କରିବା ଉଚିତ ନୁହେଁ। ଯେହେତୁ ଆପଣ ସକାଳେ ପୂଜା କରିବା ପୂର୍ବରୁ ସ୍ନାନ କାର୍ଯ୍ୟ ସମାପନ କରିଥାନ୍ତି, ତେଣୁ ସନ୍ଧ୍ୟାରେ ପୂଜା କରିବା ପୂର୍ବରୁ ଗାଧୋଇବା ଜରୁରୀ ନୁହେଁ। ଆପଣ ଗୋଡ଼ ହାତ ମୁହଁ ଧୋଇ ଲୁଗା ବଦଳାଇ ମାନେ ସଫା ଲୁଗା ପିନ୍ଧି ସନ୍ଧ୍ୟା ପୂଜନ କରିପାରିବେ। ଏହା ଛଡ଼ା ଗରମ ଦିନ ଆଦିରେ ଆପଣ ସନ୍ଧ୍ୟା ସମୟରେ ଗାଧୋଇ ପୂଜା କରିପାରିବେ। ସନ୍ଧ୍ୟା ସମୟରେ ଗାଧୋଇବା କିମ୍ବା ନ ଗାଧୋଇବା ଏହା ସମ୍ପୂର୍ଣ୍ଣ ଆପଣଙ୍କ ଉପରେ ନିର୍ଭର କରେ, କିନ୍ତୁ ସନ୍ଧ୍ୟା ପୂଜା ପୂର୍ବରୁ ଲୁଗା ନିଶ୍ଚିତ ବଦଳାଇବେ, କାରଣ ଦିନସାରା ଯେଉଁ ବସ୍ତ୍ର ଆପଣ ଧାରଣ କରିଛନ୍ତି, ଖାଇବା ବାଥରୁମ୍ ଯିବା ଆଦି କାର୍ଯ୍ୟ କରିଛନ୍ତି, ସେ ଲୁଗା ଅଶୁଦ୍ଧ ହୋଇଥାଏ। ସେଇଥିପାଇଁ ସନ୍ଧ୍ୟା ପୂଜା ପୂର୍ବରୁ ଗୋଡ଼ ହାତ ମୁହଁ ଧୋଇବେ ଏବଂ ଲୁଗା ନିଶ୍ଚିତ ବଦଳାଇବେ। ଏବେ ଚାଲନ୍ତୁ ଜାଣିବା ସନ୍ଧ୍ୟା ପୂଜନର ସଠିକ୍ ସମୟ ବିଷୟରେ। ବନ୍ଧୁଗଣ, ସନ୍ଧ୍ୟା ପୂଜନର ସଠିକ୍ ସମୟ ହେଉଛି ପ୍ରଦୋଷ କାଳ, ଅର୍ଥାତ୍ ଯେଉଁ ସମୟରେ ସୂର୍ଯ୍ୟ ଅସ୍ତ ଯାଆନ୍ତି। ସୂର୍ଯ୍ୟ ଅସ୍ତ ହେବା ଠିକ୍ ପରେ ପରେ ଆମେ ଆମ ଘରମାନଙ୍କରେ ସନ୍ଧ୍ୟା ଦୀପ ଜଳାଇବା ଉଚିତ, ସେଇଥିପାଇଁ ସନ୍ଧ୍ୟା ପୂଜନର ସଠିକ୍ ସମୟ ହେଉଛି ସୂର୍ଯ୍ୟାସ୍ତ ପରର ସମୟ। ବନ୍ଧୁଗଣ, ଆପଣ ଜାଣିଥିବେ ଯେ ସୂର୍ଯ୍ୟାସ୍ତର ସମୟ ଋତୁ ଅନୁସାରେ ବଦଳୁଥାଏ, ଅର୍ଥାତ୍ ଶୀତ ଦିନରେ ସୂର୍ଯ୍ୟ ଶୀଘ୍ର ଅସ୍ତ ଯାଆନ୍ତି ଏବଂ ଖରା ଦିନରେ ସୂର୍ଯ୍ୟ ଡେରିରେ ଅସ୍ତ ଯାଆନ୍ତି। ସେଇଥିପାଇଁ ଆପଣ ସୂର୍ଯ୍ୟାସ୍ତର ସମୟକୁ ଆଖି ଆଗରେ ରଖି ଘରେ ଦୀପ ଜଳାଇବେ ଏବଂ ସନ୍ଧ୍ୟା ପୂଜା କରିବେ। ଏବେ ଚାଲନ୍ତୁ ଜାଣିବା କେତୋଟି ଦୀପ ଘରେ ଜଳାଇବା ଉଚିତ। ଶାସ୍ତ୍ର ଅନୁସାରେ ସନ୍ଧ୍ୟା ସମୟରେ ନିଜ ଘରର ମୁଖ୍ୟ ଦ୍ୱାରରେ ଗୋଟେ ଦୀପ ନିଶ୍ଚିତ ଜଳାନ୍ତୁ। ଶାସ୍ତ୍ର ଅନୁସାରେ ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀ ଏବଂ ତାଙ୍କ ଭଉଣୀ ଅଲକ୍ଷ୍ମୀ ଦୁହେଁ ସନ୍ଧ୍ୟା ସମୟରେ ଭ୍ରମଣ ପାଇଁ ବାହାରିଥାନ୍ତି। ଯେଉଁ ଘରର ମୁଖ୍ୟ ଦ୍ୱାରରେ ଦୀପ ଜଳୁଥାଏ ସେ ଗୃହକୁ ମା ଲକ୍ଷ୍ମୀ ପ୍ରବେଶ କରିଯାଆନ୍ତି, ଏବଂ ଯେଉଁ ଘରର ମୁଖ୍ୟ ଦ୍ୱାରରେ ଦୀପ ଜଳୁନଥାଏ ସେ ଘରକୁ ଅଲକ୍ଷ୍ମୀ ମାନେ ଦରିଦ୍ରତା ପ୍ରବେଶ କରିଥାଏ। ତେଣୁକରି ଯଦି ଆପଣ ଚାହୁଁଛନ୍ତି ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ପ୍ରବେଶ କରନ୍ତୁ ବୋଲି, ତେବେ ପ୍ରତିଦିନ ସନ୍ଧ୍ୟାରେ ଗୋଟେ ଦୀପ ନିଶ୍ଚିତ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଜଳାଇବେ। ଏହା ବ୍ୟତୀତ ଶାସ୍ତ୍ର ଅନୁସାରେ ଯେଉଁ ଘରର ମୁଖ୍ୟ ଦ୍ୱାରରେ ସନ୍ଧ୍ୟା ସମୟରେ ଦୀପ ଜଳାଯାଏ ସେ ଘରକୁ କେବେ ବି ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। ଯଦି ଆପଣ ଘରର ମୁଖ୍ୟ ଦ୍ୱାରରେ ଦୀପ ପ୍ରଜ୍ୱଳିତ କରୁଛନ୍ତି ତେବେ ସେ ଘରର ସମସ୍ତ ବାସ୍ତୁଦୋଷ ଦୂର ହୁଏ। ଯଦି ଆପଣଙ୍କ ଘରେ ପିତୃଦୋଷ ରହିଛି ତେବେ ତାହା ମଧ୍ୟ ଦୂର ହୋଇଥାଏ। ଆପଣଙ୍କ ଘରେ ଯଦି ସର୍ବଦା ଅଶାନ୍ତି କଳହ ଲାଗି ରହୁଛି, ଘରର ସଦସ୍ୟ ବାରମ୍ବାର ବେମାରରେ ପଡ଼ୁଛନ୍ତି, ଆପଣ ଆର୍ଥିକ ସଙ୍କଟର ସାମ୍ନା କରୁଛନ୍ତି, ତେବେ ଯଦି ଘରର ମୁଖ୍ୟଦ୍ୱାର ସମ୍ମୁଖରେ ଆପଣ ଦୀପ ଜଳାଉଛନ୍ତି ତେବେ ସେ ସମସ୍ତ ସମସ୍ୟା ଦୂର ହୋଇଯିବ। ସେଇଥିପାଇଁ ଘରର ମୁଖ୍ୟଦ୍ୱାର ସମ୍ମୁଖରେ ଦୀପ ଜଳାଇବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ତେଣୁ ଶାସ୍ତ୍ର ଅନୁସାରେ ପ୍ରଥମ ଦୀପ ଘରର ମୁଖ୍ୟଦ୍ୱାର ସମ୍ମୁଖରେ ପ୍ରଜ୍ୱଳିତ କରିବା ଉଚିତ।
ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ଦୀପଟି କେଉଁ ସ୍ଥାନରେ ଜଳାଇବା ଉଚିତ। ଦ୍ୱିତୀୟ ଦୀପଟି ଆପଣ ତୁଳସୀ ଚଉରା ନିକଟରେ ଜଳାଇବା ଉଚିତ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ସନ୍ଧ୍ୟା ସମୟରେ ତୁଳସୀ ଚଉରା ମୂଳରେ ଅନ୍ଧାର ରହେ ସେମିତି ଘରେ ଦରିଦ୍ରତାର ବାସ ହୋଇଥାଏ, ଏବଂ ଯେଉଁ ଘରେ ସନ୍ଧ୍ୟା ସମୟରେ ତୁଳସୀ ଚଉରା ନିକଟରେ ଦୀପ ପ୍ରଜ୍ୱଳିତ କରାଯାଏ ସେମିତି ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଗୋଟିଏ ଦୀପ ତୁଳସୀ ମୂଳରେ ନିଶ୍ଚିତ ଜଳାନ୍ତୁ। ଏହାପରେ ତୃତୀୟ ଦୀପଟି ଘରର ପୂଜା ଘରେ ନିଶ୍ଚିତ ଜଳାଇବା ଉଚିତ। ଏହିପରି ଭାବରେ ତିନୋଟି ଦୀପ ନିଶ୍ଚିତ ପ୍ରତିଦିନ ସନ୍ଧ୍ୟା ସମୟରେ ଜଳାଇବା ଉଚିତ। ଏହି ତିନୋଟି ସ୍ଥାନରେ ଦୀପ ଜଳାଇଲେ ଆପଣଙ୍କ ଘରୁ ଦରିଦ୍ରତା ଦୂରେଇ ଯିବ ଏବଂ ଆପଣଙ୍କ ଗୃହରେ ସକାରାତ୍ମକ ଉର୍ଜାର ପ୍ରବେଶ ହେବ। ଏବେ ଚାଲନ୍ତୁ ଜାଣିବା କେଉଁ ତେଲରେ ଦୀପ ଜଳାଇବା ଉଚିତ। ସୋରିଷ ତେଲ ନା ରାଶି ତେଲ ନା ଘିଅରେ ଦୀପ ଜଳାଇବା ଉଚିତ। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ସୋରିଷ ତେଲର ଦୀପ ସବୁ କ୍ଷେତ୍ରରେ ଜଳାଇବା ଉଚିତ ନୁହେଁ। ସୋରିଷ ତେଲର ଦୀପକୁ ଆମେମାନେ ଶନି ମହାରାଜଙ୍କ ପାଇଁ ପ୍ରଜ୍ୱଳିତ କରିଥାଉ। ତେଣୁ ଶନିବାର ଦିନ ଶନି ମନ୍ଦିରରେ ଆପଣ ସୋରିଷ ତେଲର ଦୀପ ଜଳାନ୍ତୁ। ଏହାଛଡ଼ା ଅସ୍ୱସ୍ଥ ଗଛ ମୂଳରେ ମଧ୍ୟ ସୋରିଷ ତେଲର ଦୀପ ଜଳାଇବା ଉଚିତ। ଭୈରବ ଦେବତାଙ୍କ ପାଇଁ ମଧ୍ୟ ସୋରିଷ ତେଲର ଦୀପ ଜଳାଯାଏ। ପ୍ରତିଦିନ ପୂଜା ଘରେ ମୁଖ୍ୟ ଦ୍ୱାରରେ ତୁଳସୀ ଚଉଡ଼ା ମୂଳରେ ଯେଉଁ ଦୀପ ଜାଳୁଛନ୍ତି ତାହା ଘିଅର ଦୀପ ହେବା ଉଚିତ। ଘିଅ ନ ମିଳିଲେ ଆପଣ ପ୍ରତିଦିନ ରାଶି ତେଲର ଦୀପ ମଧ୍ୟ ଜଳାଇ ପାରିବେ। ଏହା ବ୍ୟତୀତ ଧ୍ୟାନ ଦିଅନ୍ତୁ ଯେ ମାଟି ଉପରେ ସିଧା ନେଇ ଦୀପକୁ ଜଳାଇ ରଖିବେ ନାହିଁ। ଦୀପ ତଳେ ଅଳ୍ପ ଅରୁଆ ଚାଉଳ ନହେଲେ ଫୁଲ ରଖି ତା ଉପରେ ଯାଇ ଦୀପକୁ ରଖିବେ। ଏହା ବ୍ୟତୀତ ଧ୍ୟାନ ରଖନ୍ତୁ ଯେ ଯେଉଁ ଚାଉଳ ଆପଣ ଦୀପ ତଳେ ରଖୁଛନ୍ତି ତାହା ଅକ୍ଷତ ହେବା ଉଚିତ, ମାନେ ଭାଙ୍ଗି ନଥିବା ଅରୁଆ ଚାଉଳକୁ ପୂଜାରେ ବ୍ୟବହାର କରିବା ଉଚିତ। ଭଙ୍ଗା ଅରୁଆ ଚାଉଳ ପୂଜାରେ ବ୍ୟବହାର କଲେ ସେ ଘରେ ଦରିଦ୍ରତାର ବାସ ହୁଏ। ଏହାଛଡ଼ା ଯେଉଁ ଚାଉଳ ଆପଣ ଦୀପ ତଳେ ଦେବେ ତା ପରଦିନ ସେ ଚାଉଳକୁ ଉଠାଇ ଚଢ଼େଇକୁ ଦେଇଦିଅନ୍ତୁ। ଚଢ଼େଇମାନେ ତାହା ଆହାର ରୂପରେ ଗ୍ରହଣ କରିନେବେ। ଏହା ବ୍ୟତୀତ ଯଦି ଆପଣ ଚାଉଳର ବ୍ୟବହାର କରିବାକୁ ଚାହୁଁନାହାନ୍ତି ତେବେ ଦୀପକୁ କୌଣସି ପ୍ଲେଟ୍ ଉପରେ ରଖି କିମ୍ବା ଦୀପ ଷ୍ଟାଣ୍ଡରେ ରଖି ଜଳାଇ ପାରିବେ। ଏବେ ଚାଲନ୍ତୁ ଜାଣିବା ସନ୍ଧ୍ୟା ଦୀପ ଜଳାଇ ସାରି କେଉଁ ମନ୍ତ୍ର ଜପ କରିବା ଉଚିତ। ଆପଣ ମା ଲକ୍ଷ୍ମୀ, ଭଗବାନ ବିଷ୍ଣୁ କିମ୍ବା ନିଜ ଇଷ୍ଟଦେବଙ୍କ ମନ୍ତ୍ରକୁ ସନ୍ଧ୍ୟା ଦୀପ ଜଳାଇବା ସମୟରେ ଜପ କରିପାରିବେ। ହନୁମାନ ଚାଳିଶା ମଧ୍ୟ ସନ୍ଧ୍ୟା ସମୟରେ ପାଠ କରିପାରିବେ। ଶାସ୍ତ୍ରରେ କୁହାଯାଇଛି କି ମୌନ ରହି ପୂଜା କରିବା ଉଚିତ ନୁହେଁ। ତେଣୁ ଦୀପ ଜଳାଇବା ସମୟରେ ଆପଣ କୌଣସି ବି ଦେବାଦେବୀଙ୍କର ମନ୍ତ୍ରକୁ ଉଚ୍ଚାରଣ କରିପାରିବେ। କୌଣସି ଶୁଭ କାମ କଲେ ମନ୍ତ୍ର ନିଶ୍ଚିତ ଉଚ୍ଚାରଣ କରିବା ଉଚିତ। ତେଣୁ ଚାଲନ୍ତୁ ଜାଣିବା ଦୀପ ପ୍ରଜ୍ୱଳନ ସମୟରେ ଶାସ୍ତ୍ରରେ କୁହାଯାଇଥିବା ମନ୍ତ୍ର ବିଷୟରେ। ତେବେ ମନ୍ତ୍ରଟିକୁ ଧ୍ୟାନର ସହ ଶୁଣନ୍ତୁ। ଶୁଭଂ କରୋତି କଲ୍ୟାଣମ୍ ଆରୋଗ୍ୟମ୍ ଧନ ସମ୍ପଦା ଶତ୍ରୁ ବୁଦ୍ଧି ବିନାଶାୟ ଦୀପମ୍ ଜ୍ୟୋତି ନମସ୍ତୁତେ ଦୀପ ଜ୍ୟୋତି ପରମ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ ଦୀପ ହର୍ତ୍ତୁମେ ପାପମ୍ ସନ୍ଧ୍ୟା ଦୀପ ନମସ୍ତୁତେ। କୁହାଯାଏ କି ଏହି ମନ୍ତ୍ରକୁ ସନ୍ଧ୍ୟା ଦୀପ ଜଳାଇବା ସମୟରେ ଜପ କଲେ ସମସ୍ତ ପାପ କର୍ମରୁ ମୁକ୍ତି ମିଳିଥାଏ, ଏବଂ ଯେଉଁ ଦୀପ ଆମେ ଜଳାଇଛେ ତାହା ଆମ ଜୀବନର ଅନ୍ଧକାରକୁ ଦୂର କରି ଜୀବନରେ ଆଲୋକ ସଞ୍ଚାରଣ କରିଥାଏ। ଏହି ମନ୍ତ୍ରକୁ ପ୍ରତିଦିନ ପାଠ କଲେ ଆପଣ ଏହାକୁ ସହଜରେ ମନେ ରଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ରହୁଛି, ଧନ୍ୟବାଦ।